ଆରେ କଣ ହେଲା ରେ ମା, ତୁ ଏମିତି ମନ ଦୁଃଖରେ ଏଠି କାହିଁକି ବସିଛୁ? ମା ମତେ ଚୁଡ଼ି ପିନ୍ଧିବାକୁ ଭାରି ଇଚ୍ଛା ହଉଛି। ଓ ଏଇ ଛୋଟ କଥା ପାଇଁ ମନ ଦୁଃଖରେ ବସିଛୁ? ମୁଁ ଏବେ ତୋ ପାଇଁ ସୁନା ଚୁଡ଼ି ଆଣିଦେଉଛି। ନାଇଁ ମା, ସୁନା ଚୁଡ଼ି ମୋ ପାଖରେ ବହୁତ ଅଛି। ମତେ ରଙ୍ଗୀନ ଚୁଡ଼ି ପିନ୍ଧିବାକୁ ଇଚ୍ଛା ହଉଛି। ମୋ ପାଇଁ କିଛି ରଙ୍ଗୀନ ଚୁଡ଼ି ଆଣିଦିଅ ନା ମା। ଆଚ୍ଛା ଠିକ ଅଛି ରେ ମା। ମନ୍ତ୍ରୀ ଯାଅ ବଜାରରୁ ମୋ ଝିଅ ପାଇଁ କିଛି ସୁନ୍ଦର ସୁନ୍ଦର ଚୁଡ଼ି ଆଣିଦିଅ। ଆଜ୍ଞା ରାଣୀ ମା, ମୁଁ ଏବେ ଆଣିଦଉଛି। ଏମିତି କହି ମିଟୁ ବଜାରକୁ ଗଲା, ଆଉ କିଛି ଚୁଡ଼ି କିଣି ଆଣିଲା। ଆରେ ମା, ଏଇ ନେ ଚୁଡ଼ି, କହିଲୁ କେମିତି ହେଇଛି? ଏସବୁ କଣ ଚୁଡ଼ି ମା? ଏଥିରେ ତ କିଛି ଡିଜାଇନ ହିଁ ନାହିଁ। ମୁଁ କହିଥିଲି ନା ମତେ ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି ଆଣିଦେବ। ଏମିତି ଚୁଡ଼ି ମୁଁ ପିନ୍ଧିବିନି। ଏମିତି କହି ଚିଲ ଛୁଆ ସବୁ ଚୁଡ଼ି ଭାଙ୍ଗିଦେଲା। ଆରେ ତୁ ଏସବୁ କଣ କଲୁ? ଚୁଡ଼ି ଭଲ ଲାଗିଲାନି ବୋଲି କିଏ କଣ ଏମିତି ଭାଙ୍ଗେ? ଏମିତି ଜିନିଷ ନଷ୍ଟ କରିବା ଠିକ ନୁହଁ। ମୁଁ ତୋ ପାଇଁ ଆଉ କିଛି ସୁନ୍ଦର ଚୁଡ଼ି ଆଣିଦେବି। ମୋର ଭୁଲ ହେଇଗଲା ମା, ମୁଁ ଆଉ କେବେ ବି ଜିନିଷ ନଷ୍ଟ କରିବିନି। ଆଚ୍ଛା ଠିକ ଅଛି। ମନ୍ତ୍ରୀ ଯାଅ ଜଙ୍ଗଲରେ ଘୋଷଣା କରିଦିଅ, ଯିଏ ବି ମୋ ଝିଅ ପାଇଁ ସୁନ୍ଦର ସୁନ୍ଦର ଚୁଡ଼ି ତିଆରି କରିଦେବ ମୁଁ ତାକୁ ପୁରସ୍କାରରେ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଠିକ ଅଛି ରାଣୀ ମା, ମୁଁ ଏବେ ଘୋଷଣା କରିଦଉଛି। ଶୁଣ ଶୁଣ ଶୁଣ, ଗୋଟେ ଜରୁରୀ ଘୋଷଣା। ଯିଏ ବି ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି ତିଆରି କରି ରାଣୀ ମାଙ୍କୁ ଦେଇପାରିବ ତାକୁ ରାଣୀ ମା ପୁରସ୍କାରରେ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ। ଯିଏ ବି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛ ସେମାନେ ଶୀଘ୍ର ଶୀଘ୍ର ନିଜ କାମରେ ଲାଗି ପଡ, ଆଉ ବେଶୀ ସମୟ ନାହିଁ। ମୁଁ ଏ ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନେବି, ଆଉ ସେ 10ଟି ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାରରେ ଜିତିବି। ଏବେ ମୁଁ ମୋ ଘରକୁ ଯାଏ। ଜାଣିଛୁ ସାଙ୍ଗ, ମୋ ମା ବହୁତ ଭଲ ଭଲ ଚୁଡ଼ି ତିଆରି କରିପାରନ୍ତି। ଏକଥା ମୁଁ ଶୀଘ୍ର ଯାଇ ମାଙ୍କୁ କୁହେ, ସେ ପ୍ରତିଯୋଗିତାରେ ଭାଗ ନେଲେ ନା ନିଶ୍ଚୟ ଜିତିବେ। ଚଢ଼େଇ ଛୁଆ ଶୀଘ୍ର ତା ଘରକୁ ଗଲା, ଆଉ ତାର ମାକୁ ସବୁ ଘଟଣା କହିଲା। ସବୁ ତ ବୁଝିଲି ରେ ମା, କିନ୍ତୁ ଆମ ଚୁଡ଼ି କଣ ରାଜକୁମାରୀଙ୍କୁ ଭଲ ଲାଗିବ? ନିଶ୍ଚୟ ଭଲ ଲାଗିବ ମା, ଚିନ୍ତା କରନି। ତୁମେ ଆତ୍ମବିଶ୍ୱାସର ସହ ଚୁଡ଼ି ତିଆରି କର, ଦେଖିବ ରାଜକୁମାରୀଙ୍କ ସହ ସମସ୍ତଙ୍କୁ ତୁମ ଚୁଡ଼ି ଭଲ ଲାଗିବ। ମା, ମୁଁ ବି ତୁମକୁ ଚୁଡ଼ି ତିଆରି କରିବାରେ ସାହାଯ୍ୟ କରିବି। ଆଚ୍ଛା ଠିକ ଅଛି ରେ ମା, ଚାଲ ଆଗ ଆମେ ବଜାରକୁ ଯାଇ ଚୁଡ଼ି ତିଆରି କରିବା ଜିନିଷ ନେଇ ଆସିବା। ତାହେଲେ ଆମେ ଖୁବ ଶୀଘ୍ର ସୁନ୍ଦର ଡିଜାଇନର ଚୁଡ଼ି ତିଆରି କରିପାରିବା। ଆରେ ଦେଖ ଦେଖ, ଚଢ଼େଇ ଚୁଡ଼ି ତିଆରି କରିବା ପାଇଁ କେମିତି ଜିନିଷ ଆଣିବାକୁ ଗଲାଣି। ତୁ ବି ଶୀଘ୍ର ଶୀଘ୍ର ଚୁଡ଼ି ତିଆରି କରିବା କାମରେ ଲାଗିଯା, ନହେଲେ ଚଢ଼େଇ ପ୍ରତିଯୋଗିତା ଜିତିଯିବ। ମୁଁ ଗୋଟେ କଥା ଭାବୁଥିଲି, ଚଢ଼େଇ ସବୁ ଜିନିଷ ଖୁବ ସୁନ୍ଦର ଭାବରେ ତିଆରି କରିପାରେ। ଆମେ ଚଢ଼େଇକୁ ଦେଖି ଦେଖି ଠିକ ତାରି ପରି ଚୁଡ଼ି ତିଆରି କରିବା, ଆଉ ଶେଷରେ ଚଢ଼େଇର ଚୁଡ଼ି ଭାଙ୍ଗି ଦେଇ ଆମ ଚୁଡ଼ି ରାଜକୁମାରୀଙ୍କୁ ଦେବା। ଦେଖିବ ଆମେ ନିଶ୍ଚୟ ଜିତିବା। ତୁ ଠିକ କହିଲୁ, ଚାଲ ଏବେ ଚଢ଼େଇର ପଛା କରିବା, ସେ କଣ କଣ କରୁଛି ସବୁ ଦେଖିବା। ତାପରେ ଦୁଇ କାଉ ଖାତା କଲମ ଧରି ଚଢ଼େଇର ପଛେ ପଛେ ଗଲେ। ଆରେ ଦେଖ ଦେଖ, ଚଢ଼େଇ ସେ ଦୋକାନରୁ ଚୁଡ଼ି ତିଆରି କରିବା ସବୁ ଜିନିଷ କିଣୁଛି। ସେ କଣ କଣ ସବୁ କିଣୁଛି ମୁଁ କହୁଛି, ତୁମେ ଲେଖ। ଆଚ୍ଛା ଆଚ୍ଛା, ତୁ ଡାକେ, ମୁଁ ସବୁ ଲେଖୁଛି। ଏମିତି ଦୁଇ କାଉ ଚଢ଼େଇ କଣ କଣ କିଣୁଛି ସବୁ ଲେଖିଲେ। ସେପଟେ ଚଢ଼େଇ ସବୁ ଜିନିଷ କିଣି ନିଜ ଘରକୁ ଗଲା। ସେପଟେ ଦେଖ, ଚଢ଼େଇ ତା ଘରକୁ ଯାଉଛି, ତୁମେ ତା ପଛେ ପଛେ ଯାଅ, ଆଉ ଦେଖ ସେ କେମିତି ଚୁଡ଼ି ତିଆରି କରୁଛି। ମୁଁ ଦୋକାନରୁ ସବୁ ଜିନିଷ କିଣି ଏବେ ଘରକୁ ଯିବି। ଆଚ୍ଛା ଠିକ ଅଛି। ତାପରେ କାଉ ଚଢ଼େଇର ପଛେ ପଛେ ଗଲା। କାଉର ସ୍ତ୍ରୀ ଜିନିଷ କିଣିବା ପାଇଁ ଦୋକାନକୁ ଗଲା। ଦୋକାନୀ ଭାଇ, ଏ କାଗଜରେ ଯାହା ଯାହା ବି ଲେଖା ହେଇଛି ସେ ସବୁ ଜିନିଷ ଦିଅ। କିଛି ସମୟ ଆଗରୁ ଚଢ଼େଇ ସବୁ ଜିନିଷ ମୋ ଦୋକାନରୁ ନେଲା। କଥା କଣ କାଉ ଭଉଣୀ, ତୁମେ ବି ଚଢ଼େଇ ପରି ଜିନିଷ ନେଉଛ? ତୁମେ ବି କଣ ଚୁଡ଼ି ତିଆରି କରୁଛ? ଏତେ କଥା ଜାଣି ତୁମେ କଣ କରିବ? ମୋର ଡେରି ହଉଛି, ଶୀଘ୍ର ଶୀଘ୍ର ମତେ ଜିନିଷ ଦିଅ, ମୁଁ ଘରକୁ ଯିବି।
ଆଚ୍ଛା ଠିକ ଅଛି କାଉ ଭଉଣୀ, ଆଉ ରାଗନି, ମୁଁ ଏବେ ସବୁ ଜିନିଷ ଆଣିଦେଉଛି। କାଉର ସ୍ତ୍ରୀ ସବୁ ଜିନିଷ କିଣି ଘରକୁ ଗଲା। ସେପଟେ କାଉ ଚଢ଼େଇ କେମିତି ଚୁଡ଼ି ତିଆରି କରୁଛି ଲୁଚି ଲୁଚି ସବୁ ଦେଖୁଥିଲା। ଚୁଡ଼ି ତିଆରି ତ ହେଇଗଲା। କହିଲୁ ମା, ମୁଁ ଚୁଡ଼ିରେ କୋଉ ଡିଜାଇନ ବନେଇବି? ମା, ତୁମେ ଚୁଡ଼ିରେ ଫୁଲର ଡିଜାଇନ ବନାଅ, ଦେଖିବ ଆମ ଚୁଡ଼ି ଖୁବ ସୁନ୍ଦର ଦେଖାଯିବ। ଚଢ଼େଇ ସବୁ ଚୁଡ଼ିରେ ସୁନ୍ଦର ସୁନ୍ଦର ଫୁଲର ଡିଜାଇନ କଲା। ଏମିତି କିଛି ସମୟ ବିତିଗଲା। ଚଢ଼େଇ ସବୁ ଚୁଡ଼ି ତିଆରି କରିଦେଲା। ଆରେ ମା, ଚୁଡ଼ି ତିଆରି ସରିଗଲା। ଆଜି ରାତି ଆମେ ସବୁ ଚୁଡ଼ି ଏମିତି ରଖିଦେଇଥିବା, ସକାଳେ ଏସବୁ ନେଇ ରାଜପ୍ରସାଦକୁ ଯିବା। ଆଚ୍ଛା ଠିକ ଅଛି ମା। ଏଇ ତ ସୁଯୋଗ ମିଳିଗଲା। ଏବେ ମୁଁ ଚଢ଼େଇର କିଛି ଚୁଡ଼ି ନେଇ ମୋ ଘରକୁ ଯାଏ। ଏମିତି କହି କାଉ ଚଢ଼େଇର ଚୁଡ଼ି ଚୋରି କରି ନିଜ ଘରକୁ ନେଇଗଲା। ଆରେ ତୁମେ ଆସୁ ଆସୁ ଏତେ ଡେରି କରିଦେଲ ଯେ। ଚଢ଼େଇ କେମିତି ଚୁଡ଼ି ତିଆରି କରିଛି ଦେଖିଲ ନା ନାଇଁ? ହଁ ହଁ, ମୁଁ ସବୁ ଦେଖିଛି, ଆଉ ଚଢ଼େଇର କିଛି ଚୁଡ଼ି ନେଇ ବି ଆସିଛି। ଏସବୁ ଦେଖି ଦେଖି ଆମେ ଏବେ ଏମିତି ଚୁଡ଼ି ତିଆରି କରିବା। ଚଢ଼େଇର ଚୁଡ଼ି ଆଣି ଭଲ କରିଛ, ଆଉ ଡେରି କରିବାନି। ଚାଲ ଶୀଘ୍ର ଶୀଘ୍ର ଆମେ ଚୁଡ଼ି ତିଆରି କରିନେବା। ତାପରେ ଦୁଇ କାଉ ମିଶି ଶୀଘ୍ର ଶୀଘ୍ର ଚଢ଼େଇ ପରି ଚୁଡ଼ି ତିଆରି କରିନେଲେ। ଆରେ ଶୁଣ, ମୁଁ ଚୁଡ଼ି ତିଆରି କରିଦେଲି। ସେପଟେ ଚଢ଼େଇର ଚୁଡ଼ିକୁ ଅଧା ଅଧା ଭାଙ୍ଗି ଦେଇଛି। ତୁମେ ସେସବୁ ନେଇ ଶୀଘ୍ର ଚଢ଼େଇ ଘରେ ରଖିଦିଅ। ଅନେକ ଡେରି ହେଲାଣି, ମୁଁ ଏବେ ଯାଉଛି ରୋଷେଇ କରିବି। ଏମିତି କହି କାଉର ସ୍ତ୍ରୀ ରୋଷେଇ କରିବାକୁ ଗଲା। ଚଢ଼େଇ ଆଉ କାଉ ମାନଙ୍କ ଚୁଡ଼ି ପୁରାପୁରି ଏକା ଭଳି ଦେଖା ଯାଉଥିଲା। ରାତି ଅନ୍ଧାରରେ କାଉ ଜାଣି ପାରିଲାନି। ସେ ଭଲ ଚୁଡ଼ି ନେଇ ଚଢ଼େଇ ଘରେ ରଖିଦେଲା। ପରଦିନ ସକାଳେ, ମା ଦେଖ ଦେଖ, ଆମର ସବୁ ଚୁଡ଼ି କେତେ ସୁନ୍ଦର ଦେଖା ଯାଉଛି। ଆରେ ମା, ତୁ ସାହସ ଦେଲୁ ବୋଲି ମୁଁ ଏସବୁ ଚୁଡ଼ି ତିଆରି କରି ପାରିଲି। ସମସ୍ତେ ରାଜପ୍ରସାଦକୁ ଯାଇଥିବେ। ଚାଲ ମା, ଆମେ ବି ଆମ ଚୁଡ଼ି ନେଇ ଯିବା। ଆରେ ମା, ଭଲ କରି ଦେଖିକି କହ, କୋଉ ଚୁଡ଼ି ତତେ ବେଶୀ ଭଲ ଲାଗୁଛି? ଏ ସବୁ ଚୁଡ଼ିରେ ଭଲ ଡିଜାଇନ ହେଇନି। ସେପଟେ ଯୋଉ ଦୁଇ ଚୁଡ଼ି ଅଛି, ସେସବୁ ଚୁଡ଼ିର ଡିଜାଇନ ମତେ ଭଲ ଲାଗୁଛି। ମୁଁ ସେସବୁ ନେବି। ଏଠି ତ ଦୁଇ ଚୁଡ଼ିର ଚୁଡ଼ି ପୁରାପୁରି ଏକା ଭଳି ଦେଖା ଯାଉଛି। ତୁ କୋଉଟା ନେବୁ? ମୁଁ ସବୁ ଚୁଡ଼ିକୁ ଆଗ ଭଲ ଭାବରେ ଦେଖେ। ଏ କଣ? ଏ ସବୁ ଚୁଡ଼ି ତ ଧରୁ ଧରୁ ଭାଙ୍ଗିଗଲା। ଏ ଝୁଡ଼ି କାହାର? ରାଣୀ ମା, ଏ ଝୁଡ଼ି କାଉ ମାନଙ୍କର। ଆପଣ ଚଢ଼େଇ ଝୁଡ଼ିର ଚୁଡ଼ି ଥରେ ଦେଖନ୍ତୁ। ଚଢ଼େଇର ଚୁଡ଼ି ବହୁତ ସୁନ୍ଦର ହେଇଛି, ଆଉ ଅନେକ ଶକ୍ତ ବି। ଏ ପ୍ରତିଯୋଗିତାରେ ଚଢ଼େଇ ଜିତିଲା। ମନ୍ତ୍ରୀ, ଚଢ଼େଇକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦିଅ। ଚଢ଼େଇ ପୁରସ୍କାର ପାଇଲା ପରେ ରାଣୀ ଚିଲକୁ ଧନ୍ୟବାଦ ଜଣାଇଲା, ଆଉ ଖୁସି ମନରେ ନିଜ ଝିଅ ସହ ଘରକୁ ଗଲା। ସେପଟେ ଏସବୁ ଦେଖି ଦୁଇ କାଉଙ୍କର ମନ ଦୁଃଖ ହେଇଗଲା। ତୁମେ କଣ ଅନ୍ଧ ହେଇଯାଇଥିଲ? ଆମର ଭଲ ଚୁଡ଼ିକୁ ଚଢ଼େଇକୁ ଦେଇଦେଲ। ରାଣୀ ମା ଆଗ ଆମ ଚୁଡ଼ିକୁ ଧରିଥିଲେ। ଯଦି ସେସବୁ ଭଙ୍ଗା ହେଇନଥାନ୍ତା, ଆମେ ପୁରସ୍କାର ପାଇଥାନ୍ତେ। ସବୁ ଚୁଡ଼ି ଏକାପରି ଦେଖା ଯାଉଥିଲା। କୋଉଟା ଭଲ କୋଉଟା ଭଙ୍ଗା ମୁଁ ଜାଣି ପାରିଲିନି। ଏସବୁ ଆମ ଭୁଲର ଶାସ୍ତି। ଆମେ ଚଢ଼େଇକୁ ଠକିଲେ ବୋଲି ଆଜି ଆମ ସହ ଏପରି ହେଲା। ଆମେ ଆଉ କେବେ ବି ଭୁଲ କାମ କରିବାନି। ଆଜିଠୁ ଯାହା ବି କରିବା ନିଜେ ପରିଶ୍ରମ କରି କରିବା। ବାପା ବାପା, ଆଜି ମୋର ନଦୀ ଦେଖିବାକୁ ଭାରି ଇଚ୍ଛା ହଉଛି। ଅନେକ ଦିନ ହେଲାଣି ମୁଁ ନଦୀକୁ ଯାଇନି। ମୁଁ ଆଜି ନଦୀକୁ ଯାଇ ଡଙ୍ଗାରେ ବସିବି, ଆଉ ଅନେକ ମଜା କରିବି। ଆରେ ମା, ଆଉ 2 ଦିନ ପରେ ନୂଆ ବର୍ଷ। ଆମେ ସେଦିନ ତ ମନ ପସନ୍ଦର ଜାଗାକୁ ବୁଲିବା ପାଇଁ ଯିବା। ନା ବାପା, ମତେ ଆଜି ନଦୀ ଦେଖିବାକୁ ଇଚ୍ଛା ହଉଛି। ମୁଁ ଆଜି ନଦୀକୁ ଯିବି। ପ୍ଲିଜ ବାପା, ମନା କରନି। ଆଚ୍ଛା ଆଚ୍ଛା ମା, ଠିକ ଅଛି। ମନ୍ତ୍ରୀ, ମୋ ଝିଅ ସାଙ୍ଗରେ ଯାଅ। ସେ ଯାହା କହିବ ସବୁ ଶୁଣିବ। ଆଜ୍ଞା ମହାରାଜ, ରାଜକୁମାରୀ ଯାହା କହିବେ ମୁଁ ତାହା କରିବି। ଚାଲନ୍ତୁ ରାଜକୁମାରୀ, ମୁଁ ଆପଣଙ୍କୁ ନଦୀ ଦେଖେଇବାକୁ ନେଇଯିବି। ରାଜକୁମାରୀ, ତୁମେ ଡଙ୍ଗାରେ ବସ, ମୁଁ ଡଙ୍ଗା ଚଲେଇବି। ନା ନା, ଆଜି ମୁଁ ଡଙ୍ଗା ଚଲେଇବି। ମୋର ବହୁତ ଦିନର ଇଚ୍ଛା, ମୁଁ ନିଜେ ଡଙ୍ଗା ଚଲେଇ ନଦୀରେ ବୁଲିଥାନ୍ତି। ହେଲେ ରାଜକୁମାରୀ, ତୁମେ ଏବେ ବହୁତ ଛୋଟ। ତୁମେ ଠିକରେ ଡଙ୍ଗା ଚଲେଇ ପାରିବନି। ଯଦି କିଛି ଭୁଲ କରିଦିଅ, ଡଙ୍ଗା ନଦୀରେ ବୁଡ଼ିଯିବ।
ସେମିତି ହେଲେ ତୁମର କ୍ଷତି ହେବ ରାଜକୁମାରୀ। ନା, ମୋର କିଛି କ୍ଷତି ହେବନି। ଶୁଣ ମନ୍ତ୍ରୀ, ବାପା ତୁମକୁ କହିଥିଲେ ମୋର ସବୁ କଥା ମାନିବା ପାଇଁ। ତୁମେ ଯଦି ମୋ କଥା ନ ମାନିବ ମୁଁ ବାପାଙ୍କୁ କହି ତୁମକୁ କଠିନ ଶାସ୍ତି ଦେବି। ନା ନା ରାଜକୁମାରୀ, ମହାରାଜାଙ୍କୁ କହି ମତେ ଦଣ୍ଡ ଦିଅନ୍ତୁନି। ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ କର, ମୁଁ ମନା କରିବିନି। ଏମିତି ଶୁଣି ଚିଲଛୁଆ ଖୁବ ଖୁସି ହେଇଗଲା। ସେ ଖୁସିରେ ନାଚି ନାଚି ଯାଇ ଡଙ୍ଗାରେ ବସିଲା ଆଉ ଡଙ୍ଗା ଚଲେଇ ଆଗକୁ ଗଲା। ସେ ଏତେ ଖୁସି ଥିଲା ଯେ ସେ ଜାଣି ପାରିଲାନି ସେ ତାଙ୍କ ଜଙ୍ଗଲ ଛାଡି ଆଉ ଏକ ଜଙ୍ଗଲକୁ ଚାଲି ଯାଇଛି। ଏ କଣ, ମୁଁ ଏ କୋଉଠିକି ଚାଲି ଆସିଲି? ଏଇଟା ତ ଆମ ଜଙ୍ଗଲ ନୁହଁ। ମୁଁ ଏବେ କେମିତି ଘରକୁ ଫେରିବି? ମୋର ତ ରାସ୍ତା ମନେ ନାହିଁ। ଏଇ ତ ଆଗରେ ଗୋଟେ ପକ୍ଷୀ ମାଛ ଧରୁଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଅଙ୍କଲ, ମୁଁ ଆମ ଜଙ୍ଗଲରୁ ଅନେକ ଦୂରକୁ ଚାଲି ଆସିଛି। ଘରକୁ ଫେରିବାର ରାସ୍ତା ଭୁଲି ଯାଇଛି। ମତେ ମୋ ଜଙ୍ଗଲରେ ପହଞ୍ଚେଇ ଦିଅ। ମତେ ଏଠି ଭାରି ଡର ଲାଗୁଛି। ଆଚ୍ଛା, ତମ ଜଙ୍ଗଲର ନାଁ କଣ? ତ ବାପା ମାଙ୍କ ବିଷୟରେ କିଛି କହ, ତାହେଲେ ସିନା ଯାଇ ମୁଁ ତତେ ତ ଘରେ ପହଞ୍ଚେଇ ଦେବି। ଆମ ଜଙ୍ଗଲର ନାଁ ମୁଁ ଜାଣିନି, ହେଲେ ମୋ ବାପା ସେ ଜଙ୍ଗଲର ରାଜା। ମୋ ବାପାଙ୍କୁ ସମସ୍ତେ ଜାଣିଛନ୍ତି। ଆରେ ଆରେ, ପାଖ ଜଙ୍ଗଲର ରାଜାକୁ ତ ମୁଁ ଜାଣେ। ନିଶ୍ଚୟ ଇଏ ତାରି ଝିଅ। ବାଃ, ଭଲ ସୁଯୋଗ ତ। ଏହି ସୁଯୋଗରେ ମୁଁ ଚିଲ ରାଜା ପାଖରୁ କିଛି ସୁନା ଟଙ୍କା ଆଦାୟ କରିନିଏ। କଣ ହେଲା ଅଙ୍କଲ, କଣ ଭାବୁଛନ୍ତି? ଆରେ ଝିଅ, ମୁଁ ତୋ ବିଷୟରେ କି ତୋ ବାପା ମାଙ୍କ ବିଷୟରେ କିଛି ବି ଜାଣିନି। ମତେ କିଛି ଦିନ ସମୟ ଦେଲେ ମୁଁ ତୋ ବାପାଙ୍କୁ ଖୋଜି ବାହାର କରିବି ଆଉ ତତେ ନେଇ ତୋ ବାପାଙ୍କ ପାଖରେ ଛାଡ଼ିଦେବି। ସେତିକି ଦିନ ଯାଏ ତୁ ମୋ ଘରେ ରହ। ଚିଲଛୁଆ କାଉ କଥାରେ ରାଜି ହେଇଗଲା ଆଉ ତା ସାଙ୍ଗରେ ତା ଘରକୁ ଗଲା। କାଉ ସ୍ତ୍ରୀ ଚିଲଛୁଆକୁ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲା। ଏଇ ଝିଅ କିଏ? ତୁମେ କାହାକୁ ଧରି ଘରକୁ ଆସିଛ? ଆରେ ଶୁଣ, ଇଏ ଜଣେ ରାଜକୁମାରୀ। ସେ ଏବେ ବହୁତ ଥକି ଯାଇଛି। ତାକୁ କିଛି ସମୟ ଆରାମ କରିବାକୁ ଦେ, ପଛରେ ମୁଁ ତତେ ସବୁ ଘଟଣା କହିବି। ଏ କଣ, ସନ୍ଧ୍ୟା ହେବାକୁ ବସିଲାଣି, ଏ ଯାଏ ରାଜକୁମାରୀ କାହିଁକି ଫେରିଲେନି? ମୁଁ ଯଦି ରାଜକୁମାରୀଙ୍କୁ ନ ନେଇ ରାଜାଙ୍କ ପାଖକୁ ଯିବି ସେ ଅନେକ ରାଗି ଯିବେ ଆଉ ମତେ ମୃତ୍ୟୁଦଣ୍ଡ ଦେବେ। ଏବେ ମୁଁ କଣ କରିବି? ରାଜକୁମାରୀଙ୍କୁ କୋଉଠି ଖୋଜିବି? ଆଉ କିଛି ସମୟ ଅପେକ୍ଷା କରି ଦେଖେ, ତାପରେ ମୁଁ ରାଜାଙ୍କ ପାଖକୁ ଯାଇ ତାଙ୍କୁ ସବୁ ସତ କଥା କହିଦେବି। ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବ। ଏମିତି ମିଟୁ ଅନେକ ସମୟ ଯାଏଁ ଅପେକ୍ଷା କଲା। ସନ୍ଧ୍ୟାରୁ ରାତି ହେଇଗଲା, ହେଲେ ଚିଲଛୁଆ ଫେରିଲାନି। ଏସବୁ ଦେଖି ମିଟୁ ରାଜା ଚିଲ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। କଣ ହେଲା? ତୁ ମୋ ଝିଅକୁ ନଦୀରେ ହଜେଇ ଦେଇଛୁ? କଣ ପାଇଁ ତାକୁ ଏକୁଟିଆ ନଦୀକୁ ପଠଉଥିଲୁ? ଏବେ ସେ ବହୁତ ଛୋଟ, ସେ କଣ ନଦୀରେ ଡଙ୍ଗା ଚଲେଇ ପାରିବ? ମହାରାଜ, ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ ରାଜକୁମାରୀଙ୍କୁ ଅନେକ ମନା କଲି, ହେଲେ ସେ ମୋ କଥା ଶୁଣିଲେନି। ନା, ମୋ ଝିଅ ହଜିବା ପଛରେ କେବଳ ତୁ ଦାୟୀ। ମୁଁ ତତେ କ୍ଷମା କରି ପାରିବିନି। ମୋ ଝିଅ ନ ମିଳିବା ଯାଏଁ ତୁ କାରାଗାରରେ ବନ୍ଦୀ ହେଇ ରହିବୁ। ସିପାହୀ କୁଆଡେ ଗଲ? ମନ୍ତ୍ରୀ ମିଟୁକୁ ନେଇ କାରାଗାରରେ ବନ୍ଦୀ କରିଦିଅ। ତାପରେ ସିପାହୀ ମାନେ ମିଟୁକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ଝିଅ ହଜିବା ଜାଣି ଚିଲ ଆଉ ତାର ସ୍ତ୍ରୀ ଖୁବ କାନ୍ଦୁଥିଲେ। କଣ ପାଇଁ ମହାରାଜ ତୁମେ ଆମ ଝିଅକୁ ନଦୀକୁ ପଠଉଥିଲ? ସେ ଯଦି ନଦୀକୁ ଯାଇ ନଥାନ୍ତା ସେ କେବେ ହଜି ନଥାନ୍ତା। ଏବେ ମୋ ଝିଅ ବିନା କେମିତି ବଞ୍ଚିବି? ଚିନ୍ତା କରନି ରାଣୀ, ମୁଁ କାଲି ସକାଳେ ସେନାପତିଙ୍କୁ ପୁରା ନଦୀ ଖୋଜିବାକୁ ପଠେଇବି। ଆମ ଝିଅ ଯୋଉଠି ବି ଥିବ ଆମକୁ ମିଳିଯିବ। ଏମିତି ସେ ରାତି ବିତିଗଲା। ପରଦିନ ସକାଳେ କାଉ ରାଜା ଚିଲ ପାଖକୁ ଆସିଲା। କିଏ କିଏ ତୁ ପକ୍ଷୀ? ମୁଁ ତତେ ତ ଏଇ ଜଙ୍ଗଲରେ ଆଗରୁ ଦେଖିନି। ମହାରାଜ, ମୁଁ ଆପଣଙ୍କ ଜଙ୍ଗଲରେ ନୁହଁ, ମୁଁ ପାଖ ଜଙ୍ଗଲରୁ ଗୋଟେ ଜରୁରୀ କଥା ନେଇ ଆପଣଙ୍କ ପାଖକୁ ଆସିଛି। କଣ ଜରୁରୀ କଥା? ମତେ ଶୀଘ୍ର କହ। ମହାରାଜ, ଆପଣଙ୍କ ଝିଅ ହଜିନି। ଆମ ଜଙ୍ଗଲର ଗୋଟେ ତାନ୍ତ୍ରିକ ଆପଣଙ୍କ ଝିଅକୁ ବନ୍ଦୀ କରି ରଖିଛି। ସେ କହୁଥିଲା ଆପଣ ତାକୁ ଗୋଟେ ବ୍ୟାଗ ସୁନା ଟଙ୍କା ଦେଲେ ସେ ଆପଣଙ୍କ ଝିଅକୁ ଛାଡ଼ିଦେବ, ନହେଲେ ସେ ରାଜକୁମାରୀଙ୍କୁ ବଳି ଦେଇଦେବ। ସେ ଏକଥା କେବଳ ମତେ ହିଁ କହି ଏଠାକୁ ପଠେଇଛି। ନା ନା, ମୁଁ ମୋ ଝିଅର କିଛି କ୍ଷତି ହେବାକୁ ଦେବିନି। ସେନାପତି, କାଉକୁ ଗୋଟେ ବ୍ୟାଗ ସୁନା ଟଙ୍କା ଦିଅ। କାଉ, ତୁ ଏସବୁ ନେଇଯା ଆଉ ଖୁବ ଶୀଘ୍ର ମୋ ଝିଅକୁ ମୋ ପାଖରେ ପହଞ୍ଚେଇ ଦେ। ହଁ ହଁ ମହାରାଜ, ମୁଁ ଶୀଘ୍ର ଆପଣଙ୍କ ଝିଅକୁ ନେଇ ଆସିବି। ରାଜକୁମାରୀ, ତୁମେ କାହା ଝିଅ? କାଉ ମାନେ ତୁମକୁ ବନ୍ଦୀ କରି କାହିଁକି ରଖିଛନ୍ତି? ଚିଲ ଛୁଆ ଚଢେଇକୁ ସବୁ ଘଟଣା କହିଲା।
ତା ମାନେ ତୁମେ ଜାଣିନ କାଉମାନେ ତୁମକୁ ଏଠି ବନ୍ଦୀ କରି ରଖିଛନ୍ତି ଆଉ ତୁମ ନାଁରେ ରାଜାଙ୍କୁ ମିଛ କହି ତାଙ୍କଠୁ ସୁନା ଟଙ୍କା ଆଦାୟ କରୁଛନ୍ତି। ମୁଁ ତୁମ ବାପାଙ୍କୁ ଚିହ୍ନିଛି। ଚାଲ ରାଜକୁମାରୀ, ମୁଁ ତୁମକୁ ନେଇ ତୁମ ବାପାଙ୍କ ପାଖରେ ପହଞ୍ଚେଇ ଦେବି। ତାପରେ ଚଢ଼େଇ ଚିଲ ଛୁଆକୁ ଧରି ରାଜା ଚିଲ ପାଖକୁ ଗଲା। ଝିଅକୁ ଦେଖି ରାଜାରାଣୀ ଖୁବ ଖୁସି ହେଇଗଲେ। ଚିଲ ଛୁଆ ଆଉ ଚଢ଼େଇ ରାଜାକୁ ସବୁ ଘଟଣା କହିଲେ। ବାପା ବାପା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ମନ୍ତ୍ରୀଙ୍କ କଥା ନ ମାନି ମୁଁ ଏକା ଏକା ଡଙ୍ଗା ଧରି ଚାଲିଗଲି, ଯୋଉଥିପାଇଁ ମୁଁ ହଜିଗଲି। ମାରେ, ତୁ ହଜିବା ପରେ ମୁଁ ରାଗରେ ମନ୍ତ୍ରୀକୁ କାରାଗାରରେ ବନ୍ଦୀ କରିଦେଇଥିଲି। ମୁଁ ଖୁବ୍ ଶୀଘ୍ର ମନ୍ତ୍ରୀକୁ କାରାଗାରରୁ ମୁକ୍ତ କରିଦେବି ଆଉ ସେ ଦୁଷ୍ଟ କାଉମାନଙ୍କୁ ଉଚିତ ଶିକ୍ଷା ଦେବି। ତାର ଏତେ ସାହସ, ସେ ମୋ ଝିଅକୁ ତା ଘରେ ବନ୍ଦୀ କରି ମିଛ କହି ମୋଠୁ ସୁନା ଟଙ୍କା ଆଦାୟ କରୁଛି। ମୁଁ ତାକୁ ଛାଡ଼ିବିନି। ସିପାହୀ, ଶୀଘ୍ର ଯାଅ, ସେ ଦୁଷ୍ଟ କାଉମାନଙ୍କୁ ବନ୍ଦୀ କରି ନେଇ ଆସ। ଆଉ ହଁ, ମନ୍ତ୍ରୀ ମିଟୁକୁ କାରାଗାରରୁ ମୁକ୍ତ କର। ସିପାହୀ ମାନେ ମିଟୁକୁ କାରାଗାରରୁ ମୁକ୍ତ କରିଦେଲେ। ରାଜା ଚିଲ ତାକୁ କ୍ଷମା ମାଗିଲା। ତାପରେ ସେମାନେ କାଉମାନଙ୍କୁ ଖୋଜିବା ପାଇଁ ଗଲେ ଆଉ ତାଙ୍କୁ ବନ୍ଦୀ କରି ରାଜପ୍ରସାଦକୁ ନେଇ ଆସିଲେ। ମହାରାଜ, ଆମକୁ କାହିଁକି ବନ୍ଦୀ କରି ଆଣିଲେ? ଆମେ ତ କିଛି ବି ଭୁଲ କରିନୁ। ଚୁପ୍ କର ଦୁଷ୍ଟ ପକ୍ଷୀ, ମୁଁ ତୋର ଆଉ ମିଛ କଥା ଶୁଣିବାକୁ ଚାହୁଁନି। ଚଢ଼େଇ ମତେ ସବୁ କଥା କହିଛି ଆଉ ମୋ ଝିଅକୁ ବି ନେଇ ଆସିଛି। ମତେ ମିଛ କହି ମୋଠୁ ଯୋଉ ସୁନା ଟଙ୍କା ନେଇଥିଲୁ ଶୀଘ୍ର ଫେରା, ନହେଲେ ମୁଁ ତ ମୁଣ୍ଡ କାଟିଦେବି। ମୋର ଭୁଲ ହେଇଗଲା ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଏବେ ସବୁ ସୁନା ଟଙ୍କା ନେଇ ଆସୁଛି। କାଉ ଶୀଘ୍ର ଯାଇ ସବୁ ସୁନା ଟଙ୍କା ଆଣି ରାଜାଙ୍କୁ ଦେଲା। ଚଢ଼େଇ, ତୋ ପାଇଁ ମୁଁ ମୋ ଝିଅକୁ ଫେରି ପାଇଲି। ଏ ସବୁ ସୁନା ଟଙ୍କା ଆଜିଠୁ ତୋର। ମୁଁ ତତେ ପୁରସ୍କାର ଦେଉଛି, ଏଇ ନେ। ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ। ଲୋଭରେ ପଡ଼ି ଆମେ ବହୁତ ବଡ଼ ଭୁଲ କରିଦେଲୁ। ଏଇ ଥରକ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଏଭଳି ଭୁଲ ଆଉ କେବେ କରିବୁନି। ମହାରାଜ, ଏଇ ଥରକ କାଉମାନଙ୍କୁ କ୍ଷମା କରିଦିଅନ୍ତୁ। ସେମାନେ ନିଜ ଭୁଲ ବୁଝି ସାରିଲେଣି। ଏମିତିରେ ବି ଆଜି ନୂଆ ବର୍ଷ। ରାଜକୁମାରୀ ଘରକୁ ଫେରି ଆସିଛନ୍ତି। ଆପଣ ଖୁସିରେ ଆଜି ନୂଆ ବର୍ଷ ପାଳନ କରନ୍ତୁ। ଠିକ ଅଛି ଚଢ଼େଇ, ମୁଁ ଆଜି ତୋ ପାଇଁ ଏ କାଉ ମାନଙ୍କୁ ଛାଡ଼ି ଦଉଛି। ଶୁଣ ତମେ ମାନେ, ମୁଁ ତମମାନଙ୍କୁ ବଦଳିବା ପାଇଁ ଗୋଟେ ସୁଯୋଗ ଦେଉଛି। ସେନାପତି, ଯାଅ ଭୋଜିର ବ୍ୟବସ୍ଥା କର। ମୁଁ ଆଜି ସମସ୍ତଙ୍କ ସହ ମିଶି ନୂଆ ବର୍ଷ ପାଳନ କରିବି। ତାପରେ ରାଜା ଚିଲ ଆଦେଶରେ ଭୋଜିର ବ୍ୟବସ୍ଥା କରାଗଲା। ସମସ୍ତେ ରାଜପ୍ରସାଦକୁ ଆସିଲେ ଆଉ ଖୁସିରେ ନୂଆ ବର୍ଷ ପାଳନ କଲେ।